ନମସ୍କାର, ମୁଁ ଆପଣଙ୍କର ଅତି ପ୍ରିୟ ଲିଙ୍ଗରାଜ ବାରିକ ନେଇ ଆସିଛି ଏକ ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା। ନୈସର୍ଗିକ ପ୍ରକୃତିର ଗନ୍ତାଘର ମୋ ମାଟି କେନ୍ଦୁଝର। ଲୁହାପଥର, ମାଙ୍ଗାନିଜ, କ୍ରୋମାଇଟ୍ ଭଳି ଅମୂଲ୍ୟ ସମ୍ପଦ ଭରି ରହିଛି ମୋ ମାଟି କେନ୍ଦୁଝରରେ। ପାହାଡ଼, ନଈ, ଝରଣା, ଏମିତି ଶାଳ ପିଆଶାଳ ଅନେକ ପ୍ରାକୃତିକ ସମ୍ପଦ ଭରି ଦେଇଛି ମୋ ମାଟି ମା କେନ୍ଦୁଝର। ଶ୍ରୀ ବଳଦେବଜୀଉଙ୍କର ବିଶ୍ୱର ସର୍ବବୃହତ୍ ରଥ, ଜଗଜ୍ଜନନୀ ମା ତାରିଣୀ, ପୁଣ୍ୟତୟା ବୈତରଣୀ, ହାଣ୍ଡିଭଙ୍ଗା, ଗୋନାସିକା, ଖଣ୍ଡାଧାର, ଗୁଣ୍ଡିଚା ଘାଗି ପରି ବୃହତ୍ ଜଳପ୍ରପାତ ମୋ ଜିଲ୍ଲାରେ ଭରି ରହିଛି। ବଡ଼ ଘାଗରା, ସାନ ଘାଗରା, ସୀତାବିଞ୍ଜ ଏବଂ ସବୁଜ ବନାନୀ ମଧ୍ୟରେ ବିଶାଳ ପାହାଡ଼ର ଛାତି ଚିରି ବହିଯାଇଛି ପୁଣ୍ୟତୟା ବୈତରଣୀ ଭୀମକୁଣ୍ଡ ପରି ଭୟଙ୍କର ଦୃଶ୍ୟକୁ ନେଇ। ମହାନ ବିପ୍ଳବୀ ଧରଣୀଧର, ନଭଶ୍ଚୁମ୍ବୀ ଆକାଶ ଗନ୍ଧମାର୍ଦ୍ଦନ ଆମ ଜିଲ୍ଲାର ଅନ୍ୟତମ ପରିଚୟ। ଆମ ଜିଲ୍ଲାର ପ୍ରତ୍ୟେକଟି ସ୍ଥାନର ରହିଛି ଅନେକ ବିଶେଷତ୍ୱ। ଆମ ଜିଲ୍ଲାକୁ ବାହାରୁ ଯେଉଁ ଅତିଥିମାନେ ଆସନ୍ତି, ଗଲାବେଳେ ସାଥିରେ ନେଇଯାଆନ୍ତି ଆମ ଜିଲ୍ଲାର ସ୍ମୃତି ସ୍ୱରୂପ ପ୍ରାକୃତିକ ସୌନ୍ଦର୍ଯ୍ୟର ଫଟୋ ସବୁକୁ। ହଁ ଦର୍ଶକ ବନ୍ଧୁ, ଏହା ସତ, ଆମ ଜିଲ୍ଲାରେ ଭରି ରହିଛି ଅନେକ ସୁନ୍ଦର ପର୍ଯ୍ୟଟନ ସ୍ଥଳ, କିନ୍ତୁ ତାହା ସବୁ ଅବହେଳିତ ହୋଇ ରହିପଡ଼ିଛି। କ'ଣ ପାଇଁ? ଏ ପିକନିକ୍ ଋତୁରେ ବିଭିନ୍ନ ପ୍ରାନ୍ତରରୁ ବହୁତ ଅତିଥି ଆମ ଜିଲ୍ଲାକୁ ଛୁଟି ଆସିଥାନ୍ତି, କିନ୍ତୁ ଆମର ଅବହେଳା ଯୋଗୁଁ ସେସବୁ ଆଜି ବିପର୍ଯ୍ୟସ୍ତ ହୋଇ ପଡ଼ି ରହିଛି। ବିଗତ ଦିନମାନଙ୍କରେ ଦେଖିବାକୁ ଗଲେ ଆମ ଜିଲ୍ଲାର ପର୍ଯ୍ୟଟନ ସ୍ଥଳୀଗୁଡ଼ିକ ଦେଖିବାକୁ ଗଲେ ଲେଜ୍, କୁରକୁରି, ପ୍ଲାଷ୍ଟିକ୍ ବୋତଲ ଏବଂ ଗୁଟକା ଜରିରେ ପରିପୂର୍ଣ୍ଣ। ସତରେ ଆମ ପାଖରେ ସବୁ ଥାଇ ବି କିଛି ନାହିଁ, କାରଣ ନିଜ ମାଟି ମା ପାଇଁ ଆମର ସମ୍ମାନ ନାହିଁ। ପାଶ୍ଚାତ୍ୟ ଦେଶମାନଙ୍କୁ ଦେଖିଲେ ଆମ ମନରେ ଲୋଭ ଆସିବ, କାରଣ ସେମାନଙ୍କର ପର୍ଯ୍ୟଟନସ୍ଥଳୀ ଅଧିକ ନିର୍ମଳ ଏବଂ ସ୍ୱଚ୍ଛ ହୋଇଥାଏ। ଆଉ ଆମ ଦେଶରେ ଯେତେ ସୁନ୍ଦର ବି ପର୍ଯ୍ୟଟନସ୍ଥଳୀ ଥାଉ, ଆମର ଅପରିଷ୍କୃତ ଏବଂ ଅଳିଆ ଆବର୍ଜନା ଭର୍ତ୍ତି ଯୋଗୁଁ ସେହି ପର୍ଯ୍ୟଟନସ୍ଥଳୀ ଆଜି ଅବହେଳିତ ହୋଇ ପଡ଼ି ରହୁଛି। କିଛି ଲୋକ ଏମିତି କରନ୍ତି, ଖାଆନ୍ତି, ପିଅନ୍ତି, ନାଚନ୍ତି, ଗାଆନ୍ତି ଏବଂ ମୌଜ ମସ୍ତି କରନ୍ତି ଆଉ ଶେଷରେ ସେଲ୍ଫି ନିଅନ୍ତି ଆଉ ଘରକୁ ଚାଲିଯାଆନ୍ତି। କିନ୍ତୁ କେହି କେବେ ବୁଝିବାକୁ ଚେଷ୍ଟା କରନ୍ତି ନାହିଁ, ଆମେ ଖାଇ ପିଇ ସାରିବା ପରେ ଆମର ଅଳିଆ ଆବର୍ଜନା ବା ଖଲିପତ୍ରକୁ କେଉଁ ଜାଗାରେ ପକାଇବା ଉଚିତ। କଳାର ଗନ୍ତାଘର ଆମ କେନ୍ଦୁଝର ଫେସବୁକ୍ ପେଜ୍ର ପରିବାରବର୍ଗ ତରଫରୁ ଆମେ ଆପଣଙ୍କୁ ବିନମ୍ର ଅନୁରୋଧ କରୁଛୁ, ଆମ ଜିଲ୍ଲାରେ ଭରି ରହିଥିବା ପର୍ଯ୍ୟଟନ ସ୍ଥଳଗୁଡ଼ିକର ସଫାସୁତୁରା ରଖିବା, ପରିବେଶକୁ ପରିଷ୍କାର ପରିଚ୍ଛନ୍ନ ରଖିବା। ତେବେ ଆମ ଜିଲ୍ଲାକୁ ଅଧିକ ପର୍ଯ୍ୟଟକ ଆସିବେ ଏବଂ ଆମ ଜିଲ୍ଲାର ନାଁ ରହିବ। ଆମ ଜିଲ୍ଲାରେ ପ୍ରତ୍ୟେକ ପର୍ଯ୍ୟଟନ ସ୍ଥଳୀରେ ଡଷ୍ଟବିନ୍ ବ୍ୟବହାର କରାଯାଉଛି। ଆମେ ସମସ୍ତେ ଖାଇ ପିଇ ସାରିଲା ପରେ ଅଇଁଠା ପତ୍ର, ପ୍ଲାଷ୍ଟିକ୍ ବୋତଲ ଏସବୁକୁ ଡଷ୍ଟବିନ୍ରେ ବ୍ୟବହାର କରିବା।